ଗୋଟିଏ ଦିନର କଥା, ଜଣେ ଗରିବ କୃଷକ ତା ପତ୍ନୀ ସହିତ ଗୋଟିଏ ଛୋଟିଆ ଘରେ ବାସ କରୁଥିଲା। ସେମାନଙ୍କ ପାଖରେ ଗୋଟିଏ କୁକୁଡ଼ା ଥିଲା, ଯିଏ ପ୍ରତିଦିନ ଗୋଟିଏ ସୁନା ଅଣ୍ଡା ଦିଏ। କୃଷକ ଓ ତା ପତ୍ନୀ ଏଥିରେ ବହୁତ ଖୁସି ଥିଲେ। ସେମାନେ ସେ ଅଣ୍ଡାକୁ ବିକି ଭଲ କେତେ ପଇସା ଉପାର୍ଜନ କରୁଥିଲେ। ଧୀରେ ଧୀରେ କୃଷକ ଓ ତା ପତ୍ନୀକୁ ଲୋଭ ଲାଗିଲା। ସେମାନେ ଭାବିଲେ, ଯଦି କୁକୁଡ଼ା ପ୍ରତିଦିନ ଗୋଟିଏ ସୁନା ଅଣ୍ଡା ଦେଉଛି, ତେଣୁ ତା ଭିତରେ କେତେ ସୁନା ଅଣ୍ଡା ଥିବ। ଏହି ଚିନ୍ତାରେ ସେମାନେ କୁକୁଡ଼ାଟିକୁ ମାରିଦେଲେ, ଯେମିତି ସବୁ ଅଣ୍ଡା ଏକା ସାଥିରେ ପାଇଯିବେ। କୁକୁଡ଼ା ମରିଯାଇଥିଲା, କିନ୍ତୁ ସେମାନେ କୌଣସି ଅଣ୍ଡା ପାଇଲେନି। ଏବେ ନା କୁକୁଡ଼ା ରହିଥିଲା, ନା ସୁନା ଅଣ୍ଡା ରହିଥିଲା। କୃଷକ ଓ ତା ପତ୍ନୀ ତାଙ୍କର ଲୋଭ ଦ୍ୱାରା ସବୁକିଛି ହରାଇଥିଲେ। ସେମାନେ ବୁଝିଲେ ଯେ ଲୋଭ କରିବା କେବେ ଭଲ ନୁହେଁ। ଅତି ଲୋଭରୁ ମୃତ୍ୟୁ ହୋଇଥାଏ।